से दिन श्मशान रे जलुथिला चिताग्नि। सेही चितार लेलिहान अग्निशिखा मिलई जाउथिला शून्य रे, महाशून्य रे। चिता उपरे शोइथिला 12 वर्षर बालकटिए। चिता चारिपाखे रुंड होइथिले अनेक लोक। किए एही बालक जाहाकु शेष विदाय देबा पई एते लोकंक समागम? किए एही बालक जाहांक पई कवि सची राउतरायଙ୍କ लेखनी मुनरू झरी आसीथिला? नुहे बंधु नुहे ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଠି ଜାଳି ପୋଡ଼ି ଦେବାକୁ ଧସାଇ। ସେ ବାଳକ ଆଉ କେହି ନୁହନ୍ତି, ଏ ମାଟିର ବୀର ସନ୍ତାନ ବାଜି ରାଉତ। ଅକ୍ଟୋବର 5 ତାରିଖ 1926 ମସିହା ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଜନ୍ମ ନେଇଥିଲେ ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତ। ବାଜି ରାଉତ ଅତ୍ୟନ୍ତ ଛୋଟ ଥିବା ବେଳେ ପିତା ହରି ରାଉତଙ୍କ ଦେହାନ୍ତ ହୋଇଥିଲା। ମା ଅନ୍ୟମାନଙ୍କ ଘରେ ଢିଙ୍କି କୁଟି ଯାହା ରୋଜଗାର କରନ୍ତି, ସେଥିରେ ମା ପୁଅ କଷ୍ଟେ ମଷ୍ଟେ ଚଳିଯାନ୍ତି। ବାଜି ରାଉତଙ୍କୁ ଯେତେବେଳେ 8 ବର୍ଷ ହୋଇଥିଲା, ମାଙ୍କୁ ସାହାଯ୍ୟ କରିବା ପାଇଁ ସେ ନୀଳକଣ୍ଠପୁର ଘାଟରେ ନୌକା ଚଳାଇବା କାମ ଆରମ୍ଭ କରନ୍ତି। ତାଙ୍କର ସାହସୀପଣ ପାଇଁ ସେ ସମସ୍ତଙ୍କର ପ୍ରିୟ ଥିଲେ। ସେ ସମୟରେ ଢେଙ୍କାନାଳର ରାଜା ଥିଲେ ଶଙ୍କର ପ୍ରତାପ ସିଂ ଦେଓ। ସେ ଅତ୍ୟନ୍ତ ନିଷ୍ଠୁର ଏବଂ ନିର୍ଦ୍ଦୟୀ ଥିଲେ। ଇଂରେଜମାନଙ୍କ ସହିତ ମିଶି ପ୍ରଜାମାନଙ୍କ ସହ ଅକଥନୀୟ ଅତ୍ୟାଚାର ଚଳାଇ ଆସୁଥିଲେ। ଗରିବ ପ୍ରଜାମାନଙ୍କର କଷ୍ଟ ଅର୍ଜିତ ଧନକୁ ସେ କର ଭାବେ ଅତ୍ୟନ୍ତ ନିଷ୍ଠୁରର ସହିତ ନେଇଯାଉଥିଲେ। ଯିଏ ବି ଏହାର ବିରୋଧ କରୁଥିଲା ତାକୁ ଅତ୍ୟନ୍ତ କଠୋର ଦଣ୍ଡ ଦେଉଥିଲେ। ଯନ୍ତ୍ରଣା ଅସହ୍ୟ ହୋଇଗଲା। ଏହାର ବିରୋଧରେ ବୀର ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା। ବାଜି ରାଉତ ବି ଏ ଆନ୍ଦୋଳନରେ ସାମିଲ ହେଲେ। ସେତେବେଳେ ସେ ବାଳୁତ, ଆନ୍ଦୋଳନର ମାନେ କ'ଣ ଜାଣିନଥିଲେ, କିନ୍ତୁ ଜନ୍ମମାଟି ପାଇଁ କିଛି କରିବାର ଇଚ୍ଛା ଥିଲା ତାଙ୍କର। ସେଦିନ ଥାଏ ଅକ୍ଟୋବର 10, 1938 ମସିହା। କିଛି ପ୍ରଜାମଣ୍ଡଳ ଆନ୍ଦୋଳନକାରୀଙ୍କୁ ଇଂରେଜ ପୋଲିସ ଗିରଫ କରିନେଲା। ଏହାର ବିରୋଧ କରି ଅନ୍ୟ ଆନ୍ଦୋଳନକାରୀମାନେ ଥାନା ଘେରାଉ କଲେ, କିନ୍ତୁ ବ୍ରିଟିଶ ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଅତି ନିଷ୍ଠୁର ଭାବେ ଗୁଳି ଚାଳନା କଲା। ଏଥିରେ ବହୁତ ନିହତ ହେଲେ। ଏହି ଘଟଣା ସମସ୍ତ ଗ୍ରାମବାସୀଙ୍କୁ ଆନ୍ଦୋଳିତ କଲା ଏବଂ ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନ ଜୋର ଧରିଲା। ଅକ୍ଟୋବର 11 ତାରିଖ 1938 ମସିହା ପ୍ରଜା ମିଳି ଯୋଗୁଁ ଅସୁରକ୍ଷିତ ମନେକରି ଭୁବନ ଛାଡ଼ି ଢେଙ୍କାନାଳ ଚାଲିଯିବାକୁ ଯୋଜନା କରନ୍ତି ଫିରିଙ୍ଗ। କିନ୍ତୁ ଢେଙ୍କାନାଳ ଯିବାକୁ ହେଲେ ସେମାନଙ୍କୁ ନୀଳକଣ୍ଠପୁର ଘାଟ ଦେଇ ବ୍ରାହ୍ମଣୀ ନଦୀ ପାର ହେବାକୁ ପଡ଼ିବ। ସେଦିନ ଘାଟ ଜଗିଥିଲା ବାଜିଆ। ସେମାନେ ନୀଳକଣ୍ଠପୁର ଘାଟରେ ପହଞ୍ଚି 12 ବର୍ଷର ବାଳୁତ ଘାଟିଆ ବାଜି ରାଉତକୁ ଘାଟ ପାର କରିବାକୁ କହିଲେ। ସାହସୀ ବାଜିଆ କିନ୍ତୁ ସିଧା ସିଧା ମନା କରିଦେଲା, କାରଣ ସେ ଭଲ କରି ଇଂରେଜମାନଙ୍କର ନିଷ୍ଠୁରତା ବିଷୟରେ ଜାଣିସାରିଥିଲା। ଇଂରେଜ ପୋଲିସ ତାକୁ ମାରିଦେବାର ଧମକ ବି ଦେଲା, କିନ୍ତୁ ସାହସୀ ବାଜିଆ ସେଥିରେ ନ ଡରି ସିଧା ସିଧା ମନା କରିଦେଲା, ନା, ମୁଁ ତୁମମାନଙ୍କୁ ଘାଟ ପାରି କରେଇଦେବିନି। ସାମାନ୍ୟ ଛୋଟ ପିଲାଟିର ଏଭଳି ମନା କରିବା ବ୍ରିଟିଶ ପୋଲିସ ବାହିନୀକୁ ପସନ୍ଦ ଆସିନଥିଲା ଏବଂ ସେମାନେ ନିର୍ଦ୍ଦୟ ଏବଂ ନିଷ୍ଠୁରତା ସହ ବାଜି ରାଉତ ଆଡ଼କୁ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ବ୍ରିଟିଶ ପୋଲିସର ବନ୍ଧୁକର ଗୁଳି ବାଜି ରାଉତର କୋମଳ ଛାତିରେ ଭେଦ କରିଯାଇଥିଲା। ଏହାପରେ ପ୍ରଜାମଣ୍ଡଳର ବିରୋଧ ଆହୁରି ବଢ଼ିବାକୁ ଲାଗିଲା। ଏହି ବିରୋଧର ସାମ୍ନା ନ କରିପାରି ଇଂରେଜ ସେନା ପଛଘୁଞ୍ଚା ଦେଲା। ଆଉ ସେହିଦିନ ସେ ପବିତ୍ର କୁନି ଆତ୍ମାଟି ଦେଶ ଜାତି ପାଇଁ ଏକ ଅଦ୍ଭୁତ ବଳିଦାନର କାହାଣୀ ଛାଡ଼ି ଦେଇଗଲା। ଆଜି ତାଙ୍କର ଏହି ପୁଣ୍ୟ ଜନ୍ମ ତିଥିରେ ଶହୀଦ ବାଜି ରାଉତଙ୍କୁ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଭାରତ।